ଏମିତି ପ୍ରତିଦିନ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 5 ଅଗଷ୍ଟ 2019 ସୋମବାର, ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 20 ଦିନ। ତାହା ସହିତ ଆଜି ଆପଣଙ୍କର ସୂର୍ଯ୍ୟ ଉଦୟ ଯେଉଁଟାକି 5:26 ଏବଂ ଅସ୍ତ 6:17। ତାପରେ ଆଜି ଆପଣଙ୍କର ଶୁଭବେଳା ହେଉଛି ଦିନ 6:49 ଆରମ୍ଭ ହୋଇ ଗୋଟାଏ 14 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ତାପରେ ସୋମବାରରେ ଆଜି ହେଉଛି ମିଥୁନ ରାଶିର ଘାତ ବାର ଏବଂ ବୃଷ ରାଶିର ଘାତ ଚନ୍ଦ୍ର, ତାହା ସହିତ ବେଲ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ରାଶି ଅଛି, ଆଉ ଏହି 12 ରାଶିରୁ କେଉଁ ରାଶିରେ କ'ଣ ସବୁ ଦର୍ଶଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ ଆମେ ଦେଖିନେବା ଏହି ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12 ରାଶିରେ କ'ଣ ସବୁ ଦର୍ଶଉଛି। ତ ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ବହୁତ ବଡ଼ କାମର ଦାୟିତ୍ୱ ହାତକୁ ନେବେ। ରାଜନୀତିରେ ଲୋକପ୍ରିୟତା ବୃଦ୍ଧି ପାଇବ। ବ୍ୟବସାୟରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିବ। ବହୁତ ଦିନର ପୁରୁଣା ପରିଚିତ ବ୍ୟକ୍ତି, ବନ୍ଧୁ ବା ମିତ୍ର ବ୍ୟକ୍ତିଙ୍କ ସହିତ ଭେଟ ହୋଇପାରେ। ନିଜର କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ଗୁରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇ ମନ ବହୁତ ଖୁସି ରହିବ। ବନ୍ଧୁମିତ୍ରଙ୍କ ଠାରୁ ଉପହାର ପ୍ରାପ୍ତି ହେବ। ସନ୍ତାନଙ୍କ କର୍ମସ୍ଥିର ହେବା ଫଳରେ ଖୁସି ହେବେ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହେବ। ପରିଶ୍ରମ କରି ସମସ୍ତ କାମକୁ ସମ୍ଭାଳି ନେବେ। ଆଜି କର୍ମକ୍ଷେତ୍ରରେ ସମସ୍ୟାକୁ ସୁଧାରି ନେବେ ଏବଂ ଅପରାହ୍ନରେ ମୂଲ୍ୟବାନ ଜିନିଷ ଲାଭର ଯୋଗ ରହିଛି। ପାରିବାରିକ ପରିସ୍ଥିତି ଅଶାନ୍ତ ରହିବା ସହ ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ପରିବହନ ତଥା ବାଣିଜ୍ୟ ବ୍ୟବସାୟରୁ ସନ୍ତୋଷଜନକ ସୁଫଳ ପାଇବେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ତଥା ଚଳଚ୍ଚିତ୍ର ପ୍ରଭୃତି ଉନ୍ନତ ରହିବ। ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟରେ କାମ ହାସଲ କରିପାରିବେ। ମହିଳାମାନଙ୍କୁ ନିଜ ଲୋକମାନେ ଦାଉ ସାଧିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ପାଣିରେ କିଛି ବୁଟ ଡାଲି ମିଶାଇ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଦିନଟିର ଅଧିକାଂଶ ସମୟ ବନ୍ଧୁ ଗହଣରେ କଟାଇ ପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। କୌଣସି ନୂତନ କର୍ମ ଆରମ୍ଭ କରିବେ ଯାହାକି ଆପଣଙ୍କ ସକାଶେ ହିତକର ହେବ। ପରିବାରରେ ପୌତ୍ରିକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଦେଇପାରେ। ଅଟକି ରହିଥିବା ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ମହିଳାମାନେ ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ। ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ ରହିବ। ବ୍ୟବସାୟ କ୍ଷେତ୍ରରେ କର୍ମଚାରୀଙ୍କ ନୂଆ ପ୍ରସ୍ତାବ ଓ ନୂଆ ଅନୁବନ୍ଧନ ପ୍ରାପ୍ତ ହେବ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ହେବ। ଭବିଷ୍ୟତରେ ତାହାର ସକାରାତ୍ମକ ପରିଣାମ ସାମ୍ନାକୁ ଆସିବ। ଅଧିକାରୀ ନିଜର କାମକାର୍ଯ୍ୟରେ ପ୍ରସନ୍ନ ରହିବେ। ଅକସ୍ମାତ୍ ଧନଲାଭ ହେବାରୁ ମନ ବହୁତ ହର୍ଷିତ ରହିବ। ଯେକୌଣସି ନୂତନ କର୍ମ ଆରମ୍ଭ କରିପାରିବେ। ଗଠନମୂଳକ କାର୍ଯ୍ୟ ଓ ସାମୂହିକ ଗତିବିଧିରେ ସଫଳତା ହାସିଲ କରିବେ। ଭୂମି, ଭବନ ଆଦି ସ୍ଥାୟୀ ସମ୍ପତ୍ତି କ୍ରୟ କରିପାରିବେ। ଘର ପରିବାରରେ ସ୍ନେହ ଶ୍ରଦ୍ଧାର ବାତାବରଣ ଲାଗି ରହିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଜଳ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ନିଜ ରାଶିରେ ବୁଧାଦିତ୍ୟ ଯୋଗ ସଂଘଟିତ ହୋଇଥିବାରୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅନୁକମ୍ପା ଲାଭ ହେବ। ଦ୍ୱିତୀୟ ସ୍ଥାନରେ ଶୁକ୍ର ହେତୁ ଆପଣଙ୍କର ସୁନ୍ଦର ବ୍ୟବହାର ଓ ରୁଚିପୂର୍ଣ୍ଣ କଥାରେ ଅନ୍ୟମାନେ ଖୁସି ହୋଇଯିବେ। ଆର୍ଥିକ ଦିଗରୁ ଉପକୃତ ମଧ୍ୟ ହେବେ। ପୁନଶ୍ଚ ଏହା ସାଙ୍ଗକୁ
କର୍ମକ୍ଷେତ୍ରରେ ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ, କିନ୍ତୁ ସତର୍କତା କିମ୍ବା ଅନ୍ୟମନସ୍କତାର ସୁଯୋଗ ନେଇ ବନ୍ଧୁ ଅସୁବିଧାରେ ପକାଇପାରନ୍ତି। ମହିଳାମାନେ ବିବାଦୀୟ କଥାରେ ମୁଣ୍ଡ ନ ପୂରାଇବା ଭଲ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅଚାନକ ଧନପ୍ରାପ୍ତି, ବ୍ୟବସାୟିକ ଅନୁବନ୍ଧ, ବେପାର ବିସ୍ତାର, ଜାଗା, ଜମି ଓ ଉଚ୍ଚସ୍ତରୀୟ ବାହନ ଏବଂ ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି। ଭାଇଙ୍କ ସହିତ ବିବାଦ ସମସ୍ୟା ଦୂର ହୋଇଯିବ। ଅନେକ ଦିଗରୁ ଖୁସି ଓ ସଫଳତା ପ୍ରାପ୍ତ ହେବା ଫଳରେ ବହୁତ ପ୍ରସନ୍ନିତ ଚିତ୍ତ ଅନୁଭବ କରିବେ। ପୈତୃକ ସମ୍ପତ୍ତି ମାମଲାରେ ବିଜୟଶ୍ରୀ ମିଳିବ। ଘର ପରିବାରରେ ଧ୍ୟାନ ଦେବେ। ମିତ୍ର ଓ ସହଯୋଗୀମାନେ ସାହାଯ୍ୟ କରିବା ଫଳରେ ଯଶକୀର୍ତ୍ତିରେ ଉନ୍ନତି ହେବ। ପ୍ରତିଯୋଗିତାରେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଲୋଡ଼ିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଭଗବାନ ଗଣେଶଜୀଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ କ୍ଷେତ୍ରରେ ଦୀର୍ଘଦିନର ଆଶା ଫଳବତୀ ହେବ। ଦୀର୍ଘଦିନରୁ ଆଶା କରିଥିବା କୌଣସି ଶୁଭଖବର ପାଇ ବିସ୍ମୟ ପ୍ରକାଶ କରିବେ। ଅତି ଭଲ ସମ୍ପର୍କ ରହିଥିବା ବ୍ୟକ୍ତିବିଶେଷ ଚିନ୍ତାର କାରଣ ହୋଇପାରନ୍ତି। ସହକର୍ମୀମାନଙ୍କ ବିବାଦୀୟ ମନ୍ତବ୍ୟ ଶୁଣି ମନରେ ବିରକ୍ତି ଆସିବ। ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେଇପାରେ। ଅଚାନକ ଧନପ୍ରାପ୍ତି ହେବ ଓ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜିନିବେଶ କରିବେ। ପୁରାତନ ରୋଗର ଉପଶମ ଫଳରେ ସ୍ୱାସ୍ଥ୍ୟ ଠିକ୍ ରହିବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ସୁଯୋଗ ପାଇବେ। ମଧ୍ୟସ୍ଥତା ସମ୍ବନ୍ଧୀୟ କାମରେ କମିଶନ ମିଳିପାରେ। ପାରିବାରିକ କ୍ଷେତ୍ରରେ ମଧୁରତା ଆସିବ। କାହାକୁ ଦେଇଥିବା ଟଙ୍କା ଆଜି ମିଳିଯିବ। ଧର୍ମ, କର୍ମ, ପୂଜାପାଠ, ଯୋଗ ଓ ଜ୍ୟୋତିଷଙ୍କ ପ୍ରତି ରୁଚି ବଢ଼ିବ ଓ ଏହା ସମ୍ବନ୍ଧିତ ସାହିତ୍ୟକୁ ମଧ୍ୟ ପଢ଼ିବେ। ନୂଆ ନୂଆ ଉପାୟ ଓ ବିକଳ୍ପକୁ ଖୋଜିବେ। ରାଜନୀତି କ୍ଷେତ୍ରରେ ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଖସା ଲଡ଼ୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଶୁଭ ସମାଚାର ପ୍ରାପ୍ତି ହେବ। ବିରୋଧୀମାନେ ସାମ୍ନାକୁ ଆସିପାରିବେ ନାହିଁ। ବନ୍ଧୁମିତ୍ରଙ୍କ କାର୍ଯ୍ୟରେ ଯୋଗଦେଇ ଆନନ୍ଦ ଅନୁଭବ କରିବେ। ଲେଖନ, କଳା ଓ ସମ୍ପାଦନ ଆଦିରେ ଜଡ଼ିତ ବ୍ୟକ୍ତି ଉନ୍ନତି ପ୍ରାପ୍ତ କରିବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ଜୀବନର ନୂଆ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ସନ୍ତାନଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ଶୁଣିବେ। ନିଶ୍ଚିନ୍ତ ରୂପରେ ଯୋଜନାବଦ୍ଧ କର୍ମରେ ସଫଳତା ମିଳିବ। ପରିବାରରେ ସୁଖ ଶାନ୍ତି ଓ ସାମଞ୍ଜସ୍ୟର ବାତାବରଣ ରହିବ। ନିୟନ୍ତ୍ରିତ ମଧ୍ୟରେ ହିଁ କାମ କରିବା ଉଚିତ। ମାନସିକ ସ୍ଥିରତା ଅଭାବରୁ କୌଣସି ସ୍ଥିର ନିଷ୍ପତ୍ତି ନେଇପାରିବେ ନାହିଁ। କର୍ମକ୍ଷେତ୍ରରେ ଧୀର ପାଣି ପଥର କାଟେ ନୀତିରେ କାମ କରି ଅଭିଳାଷିତ ଜିନିଷ ହାସଲ କରିବେ। ସାମାଜିକ ସ୍ତରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ରହିଛି। ଆନୁଷ୍ଠାନିକ କାମରେ ତଥା ସଭା ସମିତିରେ ଅପ୍ରିୟ ସତକଥା କହି ବିରୋଧୀ ହୋଇପାରନ୍ତି। ମାଲିମକଦ୍ଦମା, ଚୁକ୍ତିପତ୍ର, ରପ୍ତାନୀ ବାଣିଜ୍ୟ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ମହିଳାମାନଙ୍କ ମିତ୍ର ବନ୍ଧୁମାନେ ଆବଶ୍ୟକୀୟ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ପକ୍ଷୀମାନଙ୍କ ପାଇଁ ଗୋଟିଏ ମାଟି ପାତ୍ରରେ ପାଣି ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହିପାରିବେ ନାହିଁ। ଲକ୍ଷ୍ୟ ହାସଲ କରିବା ପରିପ୍ରେକ୍ଷୀରେ ମନ ବୁଝିଲା ଭଳି କଥା କହି ବନ୍ଧୁଙ୍କୁ ଆପଣାର କରିବେ। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କ ମତକୁ ଅଗ୍ରାଧିକାର ଦେଇ କାମ କଲେ ଅପେକ୍ଷାକୃତ ସଫଳତା ପାଇପାରନ୍ତି। ପୁରାତନ ରୋଗ, ଋଣ ଓ ପରୋକ୍ଷ ଶତ୍ରୁତା ଯୋଗୁଁ ବ୍ୟସ୍ତ ରହିବାକୁ ପଡ଼ିପାରେ। ବନ୍ଧୁଙ୍କ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ମହିଳାମାନଙ୍କ ବନ୍ଧୁରେ ମନମତାନ୍ତର ଦେଖାଦେଇପାରେ। ଶତ୍ରୁ ଓ ବିରୋଧୀମାନେ ସତଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ। ଅଚାନକ ଭାବରେ ଗୁପ୍ତ
साधनारे टंका मिली पारे। शत्रुमानको मित्र करिबा पई प्रयासरत रहिबे। कोनसी इलेक्ट्रोनिक सामग्री और घरर उपयोग सामग्री क्रय करि पारंती। परिवार हित पई अधिक खर्चांत हेबे। लोक संपर्क समाज सेवा धार्मिक अनुष्ठान रे लाभ पाइबे। प्रेम क्षेत्र रे मित्र मानक द्वारा लाभ पाइबे। प्रतियोगिता परीक्षा रे सफल हेबे। आपण को पय जे प्रतिकार हेउछि धळा रंगर वस्त्र धारण करंतु एवं अशस्थ वृक्ष मूळरे घिअर दीपटीय जळांतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा तुला राशिर व्यक्ति विशेष मानक पय आज दिनटी किपरि रहिब। मित्र मानक सहयोग रे कोनोसे नुआ काम ओ नुआ व्यवसाय आरंभ करि पारिबे। किछि अटकेथिबा बा उधार देथिबा टंका प्राप्त हेब। नूतन द्रव्य क्रय विक्रय करि पारिबे। प्रतियोगिता परीक्षा क्षेत्र रे विजय लाभ हेब ओ जस कीर्ति मान सम्मान आपनकु मिलिब। पुरातन रोगरु उपशम मिलिब। अचानक भावरे धनलाभ होइ पारे। प्रेमिक प्रेमिका माने प्रेम क्षेत्र रे सफलता पाइबे। नूतन स्थान को बुली जिबार सुजोग मिलिब। सामाजिक माने शुभ संवाद पाई शीघ्र यात्रा करिबाकु बाध्य हेबे। दूर यात्रा वाणिज्य व्यवसाय जमीजमा कारोबार क्षेत्र रे उन्नति करिबे। अन्य द्वारा प्रभावित होई भूल मार्गर अनुसरण कले असुविधार सम्मुखीन हेबाकु पड़ी पारे। कर्म क्षेत्र रे भूल खबर पाई सामयिक भावरे विव्रत होई पारंती। संपर्कीय जने बंधु साहाज्य रे प्रतिश्रुति देबे जहाँ कि आपणकर कामकु आसीब। निर्माण कार्य रे केतक प्रतिबंधक देखा देई पारे। महिला मानक परिवार रे समस्या लागि रहिबा जगु व्यस्तता वृद्धि पाइब। आपणक पय आज प्रतिकार हेउछि नाली रंगर वस्त्र धारण करंतु एवं भगवान गणेश सिंहकर दर्शन करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा बिछा राशिर व्यक्ति विशेष मानक पय आज दिनटी किपरि रहिब। कोनसी काम सहजरे किंबा श्रृंखलित भावरे संपन्न हेबा कष्टकर होई पारे। बंधु मानक असंजत कार्यकलाप आपणकर पय समस्या को बढ़ाई देब। कर्म क्षेत्र किंबा यात्रा समय रे अन्यमनस्कता कारणरु केतक भूल करि पारंती। कचेरी मामला किंबा जमीजमा सम्बन्धीय विवादय परिस्थिति उपजे पारे। व्यवसाय वाणिज्य क्षेत्र रे उच्च फल प्राप्ति होइ पारे। महिला मानक सकासे कला साहित्य रे समस्या समाधान होइ जिव। पौतृक संपत्ति को नै पारिवारिक द्वंद्व मेटि जिव ओ मानसिक एकाग्रता बजाय रहिब। व्यवसाय क्षेत्र रे अचानक भावरे परिवर्तन होई पारे। उचित लाभ मध्य प्राप्ति हेब। पुराणा मित्रंक सहित भेट होई पारे। परिवारर समस्या समाधान होई जिबा फळरे समस्त दिगर खुशी मिलिब। राजनीतिक यात्रा रे लाभ मिलिब। सहयोगीक द्वारा आशातीत लाभ प्राप्त हेब। प्रेम प्रसंग रे निश्चिंत रूपरे सफलता मिलिब। परिश्रम ओ कष्टर पूरा लाभ मिलिब। अनुसंधान खोजिबा सुध पई समय उपयुक्त अटे। आपणक पय आज प्रतिकार हेउछि सबुज रंगर वस्त्र धारण करंतु एवं भगवान शिवंकु बेलपत्र अर्पण करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा धनु राशिर व्यक्ति विशेष मानक पई आज दिनटी किपरि रहिब। काम कार्यर स्थिति ठीक रहिब। स्वास्थ्य रे सुधार आसिब। प्रतियोगिता परीक्षा रे सफलता मिलिब। कोनसे आश्चर्यजनक कथा सुनी चकित होइजिबे। मित्र आपणकर प्रति प्रभावित रहिबे। तांको द्वारा अटकिथिबा काम हासिल करि पारिबे। भूमि भवन वाहन और भौतिक औषध्यर साधन रे वृद्धि घटिब। जेउ काम को करिबा पई चिंता बा विचार करुथिले ता संपर्ण करि पारिबे। गणमान्य व्यक्ति और राजनीतिक सहित संपर्क रहिब। परिवार ओ कुटुंबरे समय देबे। लोक कल्याण कर्मरे निजकु नियोजित करि पारंती। अन्य मानक कार्यकलाप आपणकर सकासे दुसह होई पारे। अतीत स्थिति रोमंथन करि मानसिक अवसाद वृद्धि पाइबा जगु कोनोसी काम उत्साहप्रद हेब नाही। स्वास्थ्य समस्या मध्य मानसिक असुस्थतार अन्य एक कारण होई पारे। अपराह्नरे कर्मक्षेत्रर समस्यार समाधान होई जिव। पारिवारिक खर्च बहुगुणित हेतु अर्थाभाव जगु विचलित होई पारंती। महिला मानक अपूरणीय आशा
ମନରେ ଦୁଃଖ ଦେଇପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଛୋଟ ପିଲା କିମ୍ବା କିଛି କିନ୍ନରମାନଙ୍କୁ ମିଠା ବାଣ୍ଟନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। କୌଣସି ଧର୍ମସ୍ଥଳ, ମନ୍ଦିର, ମଠକୁ ଯିବା ପାଇଁ ପ୍ରୋଗ୍ରାମ କରିବେ। ପ୍ରେମୀ ପ୍ରେମିକଙ୍କ ମଧୁର ମିଳନ ହେବ। ଘରୋଇ ଚାକିରି କ୍ଷେତ୍ରରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଭାର ହାତକୁ ନେବେ। ଆନ୍ତରିକ ଶକ୍ତି ଓ ଆତ୍ମବଳ ଦ୍ୱାରା ଆଗକୁ ବଢ଼ିବାରେ ସକ୍ଷମ ହେବେ। ମାନସିକ ଶାନ୍ତି ଅନୁଭବ କରିବେ। ଫୋନ୍ ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ବା ସନ୍ଦେଶ ପ୍ରାପ୍ତ ହେବାର ସମ୍ଭାବନା ଅଛି। ପରୋପକାର ବା ଲୋକ କଲ୍ୟାଣ କାମରେ ବ୍ୟସ୍ତ ରହିବେ। କାର୍ଯ୍ୟରେ ବାଧା ଆସିଲେ ମଧ୍ୟ କାର୍ଯ୍ୟ ପୂରଣ କରିହେବ। ଲୋକମାନଙ୍କ ସହିତ ଜଗି ରଖି କଥାବାର୍ତ୍ତା ନ କରିଲେ ବହୁତ କ୍ଷତିରେ ପଡ଼ିପାରନ୍ତି। ନୂତନ ଭାବରେ କୌଣସି କାର୍ଯ୍ୟ ଆରମ୍ଭ କରିପାରନ୍ତି। ପରିବାରରେ ବନ୍ଧୁମାନଙ୍କ ଗହଣରେ ଖୁସି ମନାଇବା ସହ ଆଗାମୀ ମାଙ୍ଗଳିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହେବାର ସୂଚନା ରହିଛି। କିନ୍ତୁ ଶ୍ରବଣା ନକ୍ଷତ୍ରଜାତ ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଭୁଲ ବୁଝାମଣାରୁ ଅଶାନ୍ତିକର ପରିବେଶର ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ ଭାବରେ ଭ୍ରମଣ ସୁଯୋଗର ଲାଭ ରହିଛି। ବ୍ୟବସାୟିକ କ୍ଷେତ୍ର ପ୍ରାୟତଃ ମଧ୍ୟମ ପ୍ରକାରର ରହିବ। ମହିଳାମାନେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୋଲାପୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ଦିନ ଦୁଃଖୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ନୂତନ କାମ ଆରମ୍ଭ କରିପାରିବେ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ଗୃହ ସମସ୍ୟାରେ ଜଡ଼ିତ ଥିଲେ ମଧ୍ୟ ଅନ୍ୟ କାର୍ଯ୍ୟରେ ଧ୍ୟାନ ରଖିବାକୁ ହେବ। ଜମି, ଯାନବାହନ, ସମ୍ପତ୍ତି କ୍ରୟ ଓ ବିକ୍ରୟ କରିପାରିବେ। ନୂଆ ଲକ୍ଷ୍ୟ ନିର୍ଦ୍ଧାରିତ କରି ତାହାର ସଫଳତା ପାଇଁ ପ୍ରଯତ୍ନଶୀଳ ରହିବେ। ବାଦବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବେ। ଦୂରଯାତ୍ରାର ସୁଯୋଗ ପାଇବେ। ସପ୍ତମ ସ୍ଥାନରେ ପାପଯୁକ୍ତ ହେତୁ ଆଜିର ଯାତ୍ରା ସମସ୍ୟା ବହୁଳ ହୋଇପାରେ। ପ୍ରତିଦ୍ୱନ୍ଦ୍ୱିତା କିମ୍ବା ବିବାଦୀୟ କ୍ଷେତ୍ରରେ ପରାଜୟର ଗ୍ଲାନି ହେତୁ ଅନୁତାପ କରିବାକୁ ପଡ଼ିପାରେ। ପରିବାରର ଆବଶ୍ୟକତା ପୂରଣ କରିବା ସକାଶେ ଧାର ଉଧାର କରିବାକୁ ପଡ଼ିପାରେ। ଶିକ୍ଷାରେ ସଫଳତା ଲାଭ କରିବେ ଏବଂ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ସାମାଜିକ ସ୍ତରରେ ଦୀର୍ଘଦିନରୁ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯିବ। ମହିଳାମାନଙ୍କୁ ଆଜି ଦେବଦର୍ଶନ ସାଙ୍ଗକୁ ଭ୍ରମଣର ସୁଯୋଗ ରହିଛି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ ଏବଂ ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜିର ଗ୍ରହ ସ୍ଥିତି ଆପଣଙ୍କର ପାରିବାରିକ ଜୀବନ ଓ କର୍ମକ୍ଷେତ୍ରକୁ ସରସ ସୁନ୍ଦର କରିବାରେ ସମର୍ଥ ହେବ। ଶୁକ୍ରଙ୍କ ସୁପ୍ରଭାବରୁ କଳା, ସାହିତ୍ୟ ତଥା ସାମ୍ବାଦିକତା କ୍ଷେତ୍ରରେ ହାତ ପାହାନ୍ତାରେ ସୁଯୋଗ ପାଇବେ ଓ ଆଶା ପୂରଣ ମଧ୍ୟ ହୋଇଯିବ। କିନ୍ତୁ ଏହା ସାଙ୍ଗକୁ ଈର୍ଷାପରାୟଣ ବିରୋଧୀ ପକ୍ଷ ସକ୍ରିୟ ହୋଇ ଉଠିପାରନ୍ତି। ପ୍ରତ୍ୟେକ ସ୍ତରରେ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ମହିଳାମାନଙ୍କୁ ସୌଖୀନ ଦ୍ରବ୍ୟ ଲାଭର ସମ୍ଭାବନା ରହିଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ସମସ୍ତ କାମ ନିର୍ବିଘ୍ନରେ ସମ୍ପନ୍ନ ହୋଇଯିବ। ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ପୂରଣ ହୋଇପାରେ। ସନ୍ତାନ ସମ୍ବନ୍ଧୀୟ ଚିନ୍ତା ଦୂର ହୋଇଯିବ। ନୂତନ ବନ୍ଧୁଙ୍କ ଆଗମନ ହୋଇପାରେ। ଦୁର୍ବଳ ବା ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବେ। ଆତ୍ମବିଶ୍ୱାସ ଓ ମନୋବଳ ଦୃଢ଼ ରହିବ। ଧର୍ମ କାର୍ଯ୍ୟରେ ରୁଚି ବୃଦ୍ଧି ପାଇବ। ଅସହାୟ ଓ ନୀଚ ଲୋକଙ୍କୁ ସାହାଯ୍ୟ କରିବାକୁ ମନ ବଳାଇବେ। ଅଚାନକ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ପଡ଼ୋଶୀଙ୍କ ସହିତ ଲାଗିଥିବା ବିବାଦ ଦୂର ହୋଇଯିବ। ପିକନିକ୍, ପାର୍ଟି ଆଦିର ପ୍ରୋଗ୍ରାମ କରିବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ନାଗଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର ଭାଗ୍ୟଫଳ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଏହିଭଳି ଡେଲି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।